ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାରେ ରକ୍ତର ଅଭାବକୁ ନେଇ ରୋଗୀମାନେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ରକ୍ତର ଅଭାବ ଆହୁରି ଦେଖାଦେବାର ସମ୍ଭାବନା ରହିଛି, ଯେହେତୁ କରୋନା ଟିକା ନେବାର 3 ମାସ ପର୍ଯ୍ୟନ୍ତ ରକ୍ତଦାନ କରିପାରିବେ ନାହିଁ। ସେଥିପାଇଁ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରକ୍ତଭଣ୍ଡାରରେ ଅନୁଷ୍ଠିତ ହେଉଛି। ଏହାକୁ ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟମାନେ ଆୟୋଜନ କରିଛନ୍ତି। ସର୍ବମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ମହାମାରୀ କରୋନାର ସଟ୍ଡାଉନ୍ ଓ ଲକ୍ଡାଉନ୍ର ହେଉଥିବା ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ସାମ୍ବାଦିକ ଭାଇ ଭଉଣୀମାନେ ଦାନ କରିଥିବାରୁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା କରୋନା ନମୁନା ସଂଗ୍ରହ କେନ୍ଦ୍ରରେ ସରକାରୀ ନିୟମକୁ ବେଖାତିରି ଢେଙ୍କାନାଳ ଜିଲ୍ଲାରେ କରୋନାର ପ୍ରଭାବ ଯୋଗୁଁ ଲକ୍ଡାଉନ୍ ଓ ସଟ୍ଡାଉନ୍ ବୃଦ୍ଧି କରାଯାଇଛି। ଏଥିପାଇଁ ଦିନରାତି ଏକ କରି ଦିନରାତି ପୋଲିସ ପଇଁତରା ମାରୁଛି। ଏ ଦୃଶ୍ୟ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା କରୋନା ନମୁନା କେନ୍ଦ୍ରର। ଆପଣମାନେ ଜାଣିପାରୁଥିବେ, ଏମାନେ ନମୁନା ନେଇ ଟେଷ୍ଟ କରିବା ପରିବର୍ତ୍ତେ ରୋଗକୁ ଘରକୁ ନେଇଯିବା ସାର ଅଟେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଗୁଗୁଲି ମିଟ୍ ଜରିଆରେ ନିଶିଗନ୍ଧା ସାହିତ୍ୟ ପ୍ରତିଷ୍ଠାନ, ଚାରିଟେବୁଲ ଟ୍ରଷ୍ଟ ଓ ସାହିତ୍ୟ ସଂସଦ ପକ୍ଷରୁ ରାଜ୍ୟର ନୂତନ ସଭ୍ୟଙ୍କ ଶପଥ ପାଠ ଗ୍ରହଣ ଉତ୍ସବ। କୋଭିଡ଼ ନିୟମକୁ ଅନୁପାଳନ କରି ଗୁଗୁଲି ମିଟ୍ ଜରିଆରେ ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ତଥା ପ୍ରତିଷ୍ଠାନ ବଳରାମ ତରେଙ୍କ ଆହ୍ୱାନ କ୍ରମେ ନୂତନ ଭାବେ ଯୋଗ ଦେଇଥିବା ସଭ୍ୟମାନଙ୍କର ଏକ ଶପଥ ପାଠ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାର ଶିକ୍ଷାବିତ୍ ଦେବୀ ପ୍ରସାଦ ମିଶ୍ର, ସୋନପୁର ଜିଲ୍ଲାର ଡକ୍ଟର ଅନ୍ତର୍ଜମୀ ତ୍ରିପାଠୀ, ନୂଆପାଟଣା ଜିଲ୍ଲାର ଛାତ୍ର ସୁଦର୍ଶନ ଗିଲି ପ୍ରମୁଖ ସାହିତ୍ୟ ପ୍ରେମୀ ନିଶିଗନ୍ଧା ସାହିତ୍ୟ ସଂସଦ ନିଶିଗନ୍ଧା ପରିବାରର ସମସ୍ତ ନୀତି ନିୟମକୁ ମାନି ବିଧିବଦ୍ଧ ଭାବରେ ନିଷ୍ଠାପର ସହିତ ନିଶିଗନ୍ଧା ରୂପକ ସାହିତ୍ୟ ଆଲୋଚନାକୁ ସଫଳତାର ସହିତ ଶୀର୍ଷକରେ ପହଞ୍ଚାଇବା ପାଇଁ ଶପଥ ପାଠ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରାୟ 80 ଜଣ ସଦସ୍ୟ ଓ ସଦସ୍ୟା ଯୋଗଦେଇ ସ୍ୱୟଂ ବକ୍ତ ପ୍ରଦାନ କରିଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଇନ୍ଦୁପୁରରେ ପାନୀୟ ଜଳ ସମସ୍ୟାକୁ ନେଇ ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଇନ୍ଦୁପୁର ଗ୍ରାମରେ ପାନୀୟ ଜଳର ସମସ୍ୟାକୁ ନେଇ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ପାନୀୟ ଜଳ ପ୍ରକଳ୍ପର ପମ୍ପ ଅପରେଟରଙ୍କୁ ମାଡ଼ ମାରିବାକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। ଇନ୍ଦୁପୁରକୁ ପାଇପ୍ ଲାଇନ୍ରେ ପାଣି ଯୋଗାଇବାକୁ ନେଇ ଜଣେ ପମ୍ପ ଅପରେଟରକୁ ମାଡ଼ ମାରିବା ଘଟଣା ଜଟିଳ ରୂପ ନେଇଛି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପୋଲିସ ଟାଳଟୋଳ ନୀତି ଅବଲମ୍ବନ ଯୋଗୁଁ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ସଦର ଥାନା ଅଧିକାରିଣୀ ସବିତା ପାତ୍ର ସମେତ ପୋଲିସ କର୍ମଚାରୀଙ୍କ ସହ ପୋଲିସ ଭ୍ୟାନ୍କୁ ଗ୍ରାମବାସୀମାନେ 6 ଘଣ୍ଟା ଧରି ଘେରାଉ କରି ରଖିଥିଲେ। ଏହାପରେ ଗ୍ରାମର ଉଭୟ ପାର୍ଶ୍ୱ ଉତ୍ତ୍ୟକ୍ତ ପୁରୁଷ ଓ ମହିଳାମାନେ ପଥର ଓ ବାଉଁଶ ବାନ୍ଧି ସିଲ୍ କରିଦେଇଥିଲେ। ପରେ ଗରା, ହାଣ୍ଡି, ମାଠିଆ ଆଦି ଚାରିପଟେ ଥୋଇ ମଝିରେ ପୋଲିସକୁ ଅଟକାଇ ରଖିଥିଲେ। ଇନ୍ଦୁପୁର ଗ୍ରାମରେ ପାନୀୟ ଜଳ ପମ୍ପ ଅପରେଟର ଦିବାକର ସାହୁଙ୍କୁ ନୂଆ ସାହିର 3 ଜଣ ଯୁବକ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ପୋଲିସକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରିବା ବଦଳରେ ପାଲଟା ପମ୍ପ ହାଉସର ଅପରେଟର ଦିବାକର ସାହୁଙ୍କୁ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଗ୍ରାମସଭାରେ କଥା ପଡ଼ିବାରୁ ଗ୍ରାମବାସୀ ଏକଜୁଟ ହୋଇ ଅଭିଯୁକ୍ତମାନଙ୍କୁ ଡାକି ପଚାରିବାକୁ ପ୍ରସ୍ତୁତ ହେଉଥିଲେ। ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବା ବଦଳରେ ସୁରକ୍ଷା ଦେବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସଦର ଥାନା ଅଧିକାରୀ ଅଭିଯୁକ୍ତମାନଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ହ୍ରାସ ପାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଖମାରଠାରେ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ସଦର ବ୍ଲକ ଖମାର ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଚାଷୀ ଭାଇ ଓ କଂଗ୍ରେସ ଯୁବ ନେତୃତ୍ୱମାନେ ଓ କିଷାନ କଂଗ୍ରେସର ସଭାପତି ବିପ୍ରବର ସାହୁଙ୍କ ନେତୃତ୍ୱରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଥିଲା। କୋଭିଡ଼ ନିୟମକୁ କଡ଼ାକଡ଼ି ଭାବେ
ପାଳନ ପୂର୍ବକ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜୀବ ଗାନ୍ଧୀ ଓ କୃଷକମାନଙ୍କ ସମ୍ପାଦନା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ରାଜୀବ ଗାନ୍ଧୀ କୃଷକମାନଙ୍କର ମଙ୍ଗଳ ପାଇଁ ସବୁବେଳେ କାର୍ଯ୍ୟ କରୁଥିଲେ, ବକ୍ତାମାନେ ପ୍ରକାଶ କରିଥିଲେ। ନକୁଳ ରାଉତ, କୁଶ ସେଠୀ, ବିପିନ ଦାସ ପ୍ରମୁଖ ରାଜୀବ ଗାନ୍ଧୀଙ୍କ ଆଦର୍ଶ ଜୀବନୀ ଉପରେ ଆଲୋଚନା କରିଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଶ୍ରାଦ୍ଧ ଦିବସରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ମୁଁ ତାର ବିନୀତ ପ୍ରାର୍ଥନା ଜଣେଇବି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ଏବଂ ସେହିଭଳି ଭାବରେ ରାଜୀବ ଗାନ୍ଧୀଙ୍କ ଭଳି ଦୃଢ଼ ନେତୃତ୍ୱ ଏବଂ ଶୃଙ୍ଖଳିତ ବ୍ୟକ୍ତି, କର୍ମମୟ ପୁରୁଷ, ଜାତୀୟ କଂଗ୍ରେସର ପ୍ରତିଭାବାନ ବ୍ୟକ୍ତି। ଓଡ଼ିଶା ପ୍ଲସ୍ ଖବର ହିଁ।